चकड़ा गुंड को बेसन गोल भल फेटिया मिस्त्री एपटे निजे फेटुच्च मंजी रखाई मालिक ठिया सुजीर भाई खटुगरा नड़ा पकेला मिस्त्री देखा जाओ ठीक छत तुमटे आगे फटी साइड जना पड़ो से प्रथम ता हाथ शुभ हो ठीक से जानी जना पड़े आ गोटे नड़ा आण तीनटा नड़ा पकई सारे गोटे नड़ा आना बेड उठेला भल आगे नड़ा टाक खेल मुझे नुआ भाई लाइक निहाती करेंगे बहुत करारे टे भिडटा क्लीयर आसुनी हाँ बागेगी पकईता पवन मारे इे गड़ी नहीं से जाए मंजी मंजी पका बेड़े मंजी पकाला मंजी पकड़ा ये गुंड छेचा यहाँ भल आगे गुंड बेसन चकड़ा गुंड हो कुंडारे भी फेंटिकी पकेले भी हो मालिक निजे देखुं छतु मुंडा बेड रे केतेटा नडा अछि 10टा नंबर मुझे डिस्क्रिप्शन में और सीटी जाकर कंटाक्ट करके कथा ट्रेनिंग नापी छतु पकड़ा जोगाजोग कर भल आगे गोड़ेला गोड़ा है नड़ा एपट को आ गोटे नड़ा केंडाटे भिड़िकी खसिया पड़ो खसी जीवन पानी पकेवाटा देख कड़ हो सारा पानी पक पाल टे पानी पकेबी नड़ा बुड़ा थोड़ा गोटे पाल करके नड़ा घोड़े पानी बुड़े गल गोटे दिन जगह पाल घोड़े पड़े नड़ा गोटे पाल
ଆମର ପୁଣି ଯୋଉ ସମସ୍ତ ଭାଗ୍ୟରେ ବି ନାହିଁ। ତେଣୁକରି ଏଇଟା ଏଇ ଜିନିଷ ବି ସେଇଆ ସମସ୍ତଙ୍କ ହାତରେ ବି ଛତୁ ଭଲ ହବନି। ମତେ ବହୁତ ଗୋଟେ ବେଡ ତାହେଲେ 10-12 ପଳେଇବ ନାଇଁ। ଆଉ ଗୋଟେ ପରେ ଯୋଉ ପ୍ରଶାନ୍ତ ଗୋଟେ ନଡ଼ା ଯିବ ନା କଣ? ଦିଟା ନଡ଼ା ଯିବ? ନାହିଁ ଦିଟା ଗୋଟେ ମଞ୍ଜି ପକେଇବ ତା ଉପରେ କି ତା ଉପରେ ପୁଣି ତାପରେ ତା ଉପରେ ଯୋଉଟା ପଡିବ ସେଟା ମଞ୍ଜି ପଡିବ ଆଉ କଣ। ମୁଁ ଏଇଟା କଣ କରିଥିଲି ଘରେ ଯୋଉ ପକେଇଥିଲି କଣ ଗୋଟା ବାନ୍ଧିଥିଲି ଏଡି ଏଡିକି ୟୁଟ୍ୟୁବରେ ଦେଖିକି ମୁଁ କରିଥିଲି ଭଲ ହେଇଥିଲା। ନା ହବ ଏଇଟା କିନ୍ତୁ ଭାଡାରେ ଆଉ ଏଇଟା ଏମିତି ହବନି ବାଉଁଶରେ ଭାଡା କରିବାକୁ ପଡିବ। ମୁଁ କଣ କଲି ଯେତେବେଳେ ଚଣି ଟିକେ ଟିକେ ହେଲା ମୁଁ ଏସବୁ ଭୁଲ କରିଦେଲି ପାଣି ମାରିଦେଲି। ପାଣି ଯୋଉ ମାରିଦେଲି ସବୁ ପଚିଗଲା। ଭାରି ଚିନ୍ତା ରହିଲେ ମୋର ଆଉ ଟିକେ ବଡ଼ ଚଣି ହେଇଥିଲେ ଠିକ୍ ହେଇଥାନ୍ତା। ନା ଆଉ ଟିକେ ବଡ ବଡ ହେଇଥିଲା ପାଣି ମାରିଦେଲେ ସେ ଆଉ କିଛି ନାହିଁ। ଠିକ ଏଇ ଯେ ସୋରିଷଟା ଏଇ ଭଳିଆ ଆସିଥିଲା ଛାଡି ଦେଇଥିଲି 4 ଦିନ ମାରିଦେଲେ ହେଇଯାନ୍ତା। ତାପରେ ପାଣି ମାରିବା ହଁ ଗୋଟେ ଅଛି ମେନ୍ ହଉଛି ତା ପାଣି ମାରିବାଟା ହଉଛି ମେନ୍। ଅଧିକ ପାଣି ନାହିଁ କି ପୁରା ପାଣିଟା ଟିକେ ମାରିଦବ ଆଉ ଶୁଖିବନି ରହିବ। ନଡ଼ାରେ ଟିକେ ନ ପୋତିଲେ ସିଏ ପୁଣି ନଡ଼ାଟା ଏଇଟା ତମେ ଏଇଟା ନଡ଼ା ଅଗଟା ଇଆଡ଼େ ମୋରଟା ପବନ ବାତି ଆସୁ ଯା ଆମେ ଯଦି ନଡ଼ା ନ ପାଇବ ଏଠୁ ଘିଞ୍ଚିବ ଆଣିବ ବୁଝିଲ। ଓଦା ଏଇଟା ଓଦା ଉପରେ ସବୁବେଳେ ଓଦା ଦେବ ମଝିରେ ହାଲକା ଦେଲେ ଚଳିବ। ଏଇନେ ମିଶି ଆଣିଲେ ଚଳିବ। ଏଇଟା ବାହାରିବ ଏଇଟା ବାହାରିବ ଏଇଟା ବାହାରିବ। ଆହୁରି ହାଟି କରିବା ନା ଏତିକି ତ 10ଟା ନଡ଼ା ଜିନିଷଟା ବି ଥାଉ କମ୍ପ୍ଲିଟ୍ ନା ଡବଲ ମାରିଦେଲେ ହାଇଟ୍ ହେଇଯାନ୍ତା। ସିଙ୍ଗଲ ଦେଲେ ଭଲ ନା ଡବଲ ଦେଲେ ଭଲ? ନା ସିଙ୍ଗଲଟା ଭଲ। ପବନ ମାରିବାକୁ ଭଲ ସୁବିଧା। ମଞ୍ଜି ଦେବାଟା ଡବଲ ଯୋଉଟା ଫଲ୍ସଟା ସିଙ୍ଗଲ ମଞ୍ଜି ଦେବାଟା ଡବଲ। ନା ଛତୁଟା ପୁଣି ନଡ଼ା କିଆ ଖର୍ଚ୍ଚ କରିବା ବିନା ଛତୁ ବିନା ଇଏରେ ବାହାରିବ ଛତୁ ନା। ହଉ ଏଇଟା ବାଗା ନଡ଼ାଟା ଦେ। ଛତୁ ହାରିଆନ୍ତା
ଧୂପକାଠିରେ ପୁଣି ନଡ଼ା କରା କିଛି ନା ହୁଁ। ସେ କେରା ଖଟା ଟିକେ ଖାଇଛି। ଏ ଜରିରେ ରଖିଥାଅ ଖାଇବାକୁ ଦେଇଦିଅ ଖାଇବେ। ସଇଲା।